ପୁରୀ ମନ୍ଦିରର ରହସ୍ୟ ଦ୍ୱାର। ଆପଣମାନେ ତ ଜାଣିଥିବେ ପୁରୀ ମନ୍ଦିରରେ 4ଟି ଦ୍ୱାର ରହିଛି, କିନ୍ତୁ ଆପଣ କ'ଣ ଜାଣିଛନ୍ତି ପୁରୀ ମନ୍ଦିରର ସପ୍ତମ ଦ୍ୱାର ବିଷୟରେ? ପୁରୀ ଜଗନ୍ନାଥ ମନ୍ଦିର ଏକ ଅଦ୍ଭୁତ ସ୍ଥାନ, ଯେଉଁଠି ପ୍ରତ୍ୟେକ ପଥରର ରହସ୍ୟ କହେ। କିନ୍ତୁ ତୁମେ ଜାଣିଛ କି ମନ୍ଦିର ଭିତରେ ରହିଛି 7ଟି ଦ୍ୱାର, ଯାହା ମଧ୍ୟରୁ ଶେଷ ଦ୍ୱାର ରହସ୍ୟ ଦ୍ୱାର କେହି କେବେ ଖୋଲି ପାରିନାହିଁ। ଗୋଟେ ରାତିରେ ଜଣେ ଅଜଣା ସାଧୁ ଆସିଲେ। ତାଙ୍କ ଆଖି ଲାଲ, ହାତରେ ତୁଳସୀ ମାଳା ଓ ମୁଖରେ ମନ୍ତ୍ର ଜପ ଥିଲା। ସେ ମନ୍ଦିର ଭିତରେ ନୀରବେ ପ୍ରବେଶ କଲେ ଓ ଯାଇ ପହଞ୍ଚିଲେ ସେହି ରହସ୍ୟ ଦ୍ୱାର ନିକଟରେ। ସେ ମନ୍ତ୍ର ପଢ଼ିବା ଆରମ୍ଭ କଲେ। ଆକାଶରେ ମେଘ ହେଲା, ବଜ୍ର ବାଜିଲା, ହାଲୁକା ଆଲୋକ ଦ୍ୱାର ଠାରୁ ଚମକିଲା। ଏକ ଭୟାନକ ଶବ୍ଦ ହେଲା ଓ ସାଧୁ ହଜିଗଲେ। ପରବର୍ତ୍ତୀ ସକାଳେ ପହଞ୍ଚିଲେ ଲୋକେ ଦେଖିଲେ ଦ୍ୱାର ଉପରେ ଥିଲା ଜଗନ୍ନାଥଙ୍କ ଚକ୍ଷୁର ଚିହ୍ନ। କିନ୍ତୁ ସେଇ ସାଧୁ କିଏ? କେହି ଆଉ ତାଙ୍କୁ ଦେଖି ନାହାନ୍ତି। ଆଜି ପର୍ଯ୍ୟନ୍ତ ଏହି ସପ୍ତମ ଦ୍ୱାର ଖୋଲା ନାହିଁ। କେହି କହନ୍ତି ଭଗବାନଙ୍କର ରହସ୍ୟ, ଯେଉଁଥିରେ ମାନବର ପାଦ ନେବା ନିଷେଧ। ତୁମର ମତରେ କ'ଣ ରହିଛି? ତୁମକୁ କ'ଣ ଲାଗେ? କମେଣ୍ଟ ଦ୍ୱାରା ଜଣାଇବ।